ଶେଷ ପାହାଚକୁ ଧକା। ସେମାନେ ପାର୍ଟିରେ କଥା କହି ପାରୁନାହାନ୍ତି ସତ, କିନ୍ତୁ ମନରେ ଅସୁମାରୀ ସ୍ୱପ୍ନ। ନିଜ ପାଇଁ ଆଉ ନିଜ ଭବିଷ୍ୟତ ପିଢ଼ି ପାଇଁ ତେବେ କାହିଁକି ମିଳିଲାନି ଏମାନଙ୍କୁ ପକ୍କା ଘର। ଆମେ କହୁଛୁ ଯାଜପୁର ପରି ଇଚ୍ଛାପୁରର ଦିବ୍ୟାଙ୍ଗ ମଙ୍ଗୁଳି ପରିଡ଼ା ଓ ଜାଡ଼ି ପରିଡ଼ାଙ୍କ କଥା। ଭଲରେ ଦେଖନ୍ତୁ ଏମାନଙ୍କୁ, ଠିକ୍ରେ ନିଜ ହକ୍ର କଥା ଉଠାଇ ବି ପାରୁନାହାନ୍ତି। ଲାଗୁଛି ଯେମିତି ଏମାନେ ଦିବ୍ୟାଙ୍ଗ ନୁହନ୍ତି। ରାଜ୍ୟ ସରକାର ନା ଏମାନଙ୍କ ଦୁଃଖ ଶୁଣିପାରୁଛନ୍ତି, ନା ସେମାନଙ୍କୁ ପଦୁଏ ଆଶ୍ୱାସନା ଦେଇପାରୁଛନ୍ତି। ଅର୍ଗସ ଟିମ୍ ଲଗାତାର ସେମାନଙ୍କ କଥା ସରକାରଙ୍କ ଆଗରେ ରଖିବାକୁ ଚେଷ୍ଟା ଜାରି ରଖିଛି। ସରପଞ୍ଚ ପାଖକୁ ଯାଇଥିଲେ, ସରପଞ୍ଚ ତାଙ୍କୁ କ'ଣ କହିଛନ୍ତି? ସରପଞ୍ଚ ସବୁବେଳେ ଯାଇକି ଯାଇ ଦୌଡ଼ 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 ହେଲାନି, ଅନଲାଇନ୍ରେ କ'ଣ ଭର୍ତ୍ତା ପକେଇଛି ଏବେ କହୁଛନ୍ତି, କ'ଣ ହବ କହୁଛି। ଆଉ ଘର କଥା କହିଲେ ସରପଞ୍ଚ ପାଖକୁ ଯାଇଥିଲେ, ସରପଞ୍ଚ କ'ଣ କହିଲା? ସରପଞ୍ଚ ହଉ ନବୁ ମିଳିବ ତତେ ତ ଏଇ କହିଦେଉଛନ୍ତି, ତାଙ୍କ ସରପଞ୍ଚ ବଦଳେଇ ଯାଉଛନ୍ତି। ଆଉ ଘରର ଅବସ୍ଥା ଦେଖନ୍ତୁ, ଏମାନେ କ'ଣ ଘର ପାଇବା ପାଇଁ ଯୋଗ୍ୟ ନୁହନ୍ତି? ସେଭଳି ସଙ୍ଗୀନ ଅଭିଯୋଗ ଆସୁଛି ଘର ପାଇଁ ଲାଞ୍ଚ ମାଗୁଛନ୍ତି ସରପଞ୍ଚ। କିନ୍ତୁ ଭୋଟ ନେଲା ବେଳକୁ ଆସୁଛନ୍ତି ସୁତରେ ହାତରେ କହୁଛନ୍ତି ଭୋଟ ନେଇଯାଉଛନ୍ତି, କିଛି ତାଙ୍କୁ ବି ଦେବା ପାଇଁ ଇଚ୍ଛା କରୁନାହାନ୍ତି। ଯେତେ ଆମେ ବି କହିଲା ବେଳକୁ ଆମେ ବି ଅପ୍ରିୟ ହେଇଯାଉଛୁ ସେ ଲୋକଙ୍କ ପାଖରେ। ଗୋଟେ ପରିବାରକୁ ଆମେ ବି ଧରିକି ଉଡ଼େଇକିରି ଭୋଟ ଦେବା ପାଇଁ ଇଚ୍ଛା କରୁଛୁ, କିନ୍ତୁ ଭୋଟ ନେଇଯାଉଛନ୍ତି, ତାପରେ ବି କିଛି ନାହିଁ। ଏମିତି ମାନେ 15-20 ବର୍ଷ ହେଲାଣି ଚଲେଇଛନ୍ତି। ଗାନ୍ଧୀ, ଗୋପବନ୍ଧୁ ଓ ଦୀନଦୟାଲଙ୍କ ଏମାନେ ଶେଷ ପାହାଚର ମଣିଷ। ଏଠି ସରକାରୀ ଯୋଜନାର ପ୍ରଥମ ହକ୍ ଏମାନଙ୍କୁ, ଯାହାକୁ ନେଇ ପ୍ରଶ୍ନ ଉଠୁଛି ଏମାନଙ୍କୁ ହକ୍ରୁ ବଞ୍ଚିତ କଲା କିଏ? 5G ଶାସନରେ ଟିମ୍ ୱାର୍କ କରି ଏମାନଙ୍କୁ ବଞ୍ଚିତ କରାଯାଇଛି, ଏହି ଟିମ୍ ୱାର୍କର ଖଳନାୟକମାନେ କିଏ? କୁଆଡ଼େ ଗଲେ ପଞ୍ଚାୟତରାଜ ମନ୍ତ୍ରୀ, ପଞ୍ଚାୟତରାଜ ସଚିବ, ବିଧାୟକ, ଜିଲ୍ଲାପାଳ, ବିଡିଓ ଏମାନଙ୍କୁ ଭୋଟ ମାଗିବାକୁ ଆସୁଥିବା ଧୋବ ଧଉଳିଆ ନେତାଙ୍କ ନଜର ପଡ଼ିବ କି? ଏମାନଙ୍କୁ ଘର ନ ଦେବା ଭୁଲ ବୋଲି ମାନିବେ କି ସରକାର ଓ ପ୍ରଶାସନ? ସାଙ୍ଗେ ସାଙ୍ଗେ ହସ୍ତକ୍ଷେପ କରିବେ କି? ପକ୍କା ଘରର ଆଶ୍ୱସ୍ତି ଦେବେ କି? ମୋର ତ ବର୍ଷ ହେଇଗଲାଣି, ନଈ ବଢ଼ି ଗଲା ବର୍ଷରୁ ଘର ଭାଙ୍ଗିକିରି ପଡ଼ିଛି ଏଇଭଳିଆ। ଆଉ କେହି ବି ଟିକେ ସରପଞ୍ଚକୁ କହୁଛି କିଏ କହୁଛି ହଁ ହବ ହବ ବୋଲିକିରି ହେଇଗଲାଣି ବରଷେ ଏଇ ଭଙ୍ଗା ଘରେ ପଡ଼ିଛି। ସେ କୋଠା ଘର ଥାଇକିରି ସେମାନେ ବି ପାଉଛନ୍ତି, ହେଲେ ମୁଁ ଏତେ ଏଠି କେହି ଖଣ୍ଡେ ବି ଇଏ କରୁନାହାନ୍ତି, କେହି ବି ସାହାଯ୍ୟ କରୁନାହାନ୍ତି। ମୁଁ ସରକାରଙ୍କୁ ଅନୁରୋଧ କରୁଛି ମୋତେ ଖଣ୍ଡେ ଘର ଦିଅନ୍ତୁ। ଆଉ ମୋର କିଛି ସରକାର ଅନୁଦାନ ମୋର କିଛି ମିଳିନାହିଁ, ନା ଘର ଖଣ୍ଡେ ବି ଦେଉନାହାନ୍ତି, ନା ଭତ୍ତା କାର୍ଡ଼ ଖଣ୍ଡେ ବି କରିଦେଉନାହାନ୍ତି। ଆଉ କ'ଣ କରିବି, ଆଉ ମୋର ଟିକେ ଏମିତିକା ଅସୁବିଧାରେ ପଡ଼ିଛି, ଆଉ ଘରେ ସବୁବେଳେ ପାଣି ପଶିଯାଉଛି। ସରକାର ପାଖରେ ଅନୁରୋଧ ଅଛି ଯେ ଦୁତାଲା କୋଠା ପାଉଛନ୍ତି ତାଙ୍କର ହେଇପାରୁଛି, ମୋର ଆଜି ମଧ୍ୟ ହେଇପାରୁନାହିଁ କିଛି। ରାଜ୍ୟବାସୀଙ୍କୁ 2019 ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ଥିଲା ବିଜେଡିର ସ୍ଲୋଗାନ, ଯାହା ବିଜେଡିର ପ୍ରତିଶ୍ରୁତି କ୍ୟାବିନେଟ୍ରେ ହୋଇଥିଲା ଅନୁମୋଦିତ। କିନ୍ତୁ ଏହି ଦିବ୍ୟାଙ୍ଗକୁ ଆଜି ଯାଏ ମିଳିନି ପକ୍କା ଘର। କେବଳ ଏହି ଦିବ୍ୟାଙ୍ଗ ନୁହନ୍ତି, ସ୍ନେହଲତା ତ୍ରିପାଠୀଙ୍କ ସହ ଏମିତି ଅନେକ ହିତାଧିକାରୀ ରହିଛନ୍ତି, କିନ୍ତୁ ତାଙ୍କ ମୁଣ୍ଡରେ ପକ୍କା ଘର ଦେଇପାରିନି ପ୍ରଶାସନ। ସ୍ନେହଲତା ତ୍ରିପାଠୀଙ୍କର ବି ସମାନ କାହାଣୀ। ଘର ଭଙ୍ଗା, ଘର ପଇସା ନାହିଁ, କରୁଣା ହେଲା ଛାଇପାରିଲୁନି। ମୋ ଶାଶୁ 85 ବର୍ଷରେ ମଲେ, ଘର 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 ଖଣ୍ଡେ ପାଇପାରିଲାନି। ମୁଁ ବି ଆସିକି 62 ବର୍ଷ ହେଲାଣି, ମୁଁ ବି ଘର ଖଣ୍ଡେ ପାଇପାରୁନି। ଆଉ ଆସୁଛି ଘର କାଟି ଦେଉଛନ୍ତି, ଆସୁଛନ୍ତି ଏନୁକାରି ଗୁହାଳ କହି କାଟି ଦେଉଛନ୍ତି, ଏଇଭଳି କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତିଶ୍ରୁତି 2022 ସୁଦ୍ଧା ସମସ୍ତଙ୍କ ମୁଣ୍ଡରେ ରହିବ ପକ୍କା ଘର, କିନ୍ତୁ ରାଜ୍ୟରେ କଥା ରଖୁନାହାନ୍ତି ରାଜ୍ୟ ସରକାର। ଆଶା କରିବା ଏ ଆକୁଳ ନିବେଦନ ଶୁଣିବା ପରେ ଏ ଦିବ୍ୟାଙ୍ଗ ଦମ୍ପତିଙ୍କୁ ସେମାନଙ୍କ ହକ୍ ମିଳିବ। ଯାଜପୁରରୁ ପରମେଶ୍ୱର ବେଉରିଆ, ସତ୍ୟରଞ୍ଜନ କରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।